ତାଙ୍କ ସ୍ଥାନରେ ନୂତନ ମୁଖ୍ୟମନ୍ତ୍ରୀ ଭାବେ ବିଜେପି ଦଳ ତରଫରୁ ଶ୍ରୀ ମୋହନ ଚରଣ ମାଝୀଙ୍କୁ ସର୍ବସମ୍ମତିକ୍ରମେ ବିଜେପି ଦଳ ତରଫରୁ ନୂତନ ମୁଖ୍ୟମନ୍ତ୍ରୀ ଭାବେ ଗତ ଜୁନ ଏଗାର ଦୁଇହଜାର ଚବିଶ ମସିହାରେ ବଛା ହୋଇଛନ୍ତି ସେ ଆଜି ତଥା ବାର ଜୁନ ଦୁଇହଜାର ଚବିଶ ମସିହାରେ ଭୁବନେଶ୍ୱରଠାରେ ଥିବା ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସେ ହେଉଛନ୍ତି ଓଡ଼ିଶାର ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଚାଲନ୍ତୁ ଜାଣିବା ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଭାବେ ନିୟୋଜିତ ହୋଇଥିବା ବା ଶପଥ ନେଇଥିବା ଶ୍ରୀ ମୋହନ ଚରଣ ମାଝୀଙ୍କ ପର୍ସନାଲ ଲାଇଫ୍ ଏଜୁକେସନ୍ ଆଣ୍ଡ କ୍ୟାରିୟର ଓ ଜୟୋଗ୍ରାଫିକାଲ୍ ଡିଟେଲସ୍ ସମ୍ପର୍କରେ ଜାଣିବା ଶ୍ରୀ ମୋହନ ଚରଣ ମାଝୀ ଗତ ଦୁଇହଜାର ଚବିଶ ନିର୍ବାଚନରେ ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ବିଜେପି ତରଫରୁ ଟିକେଟ୍ ପାଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଶ୍ରୀ ମୋହନ ଚରଣ ମାଝୀ ଛଅ ଏକ ଉଣେଇଶହ ବାସ୍ତରି ମସିହାରେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରାଇକଳା ଗାଁରେ ଜଣେ ସାନ୍ତାଳୀ ପରିବାରର ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ତାଙ୍କ ବର୍ତ୍ତମାନର ବୟସ ବାଉନ ବର୍ଷ ତାଙ୍କ ପିତା ଗୁନାରାମ ମାଝୀ ନିଜ ଗାଁ ରାଇକଳା ବିଦ୍ୟାଳୟରେ ପିଅନ ରୂପେ କାର୍ଯ୍ୟରତ ଥିଲେ ପିଲାଟି ବେଳୁ ସେ ତାଙ୍କ ମା ବାଲେଶ୍ୱରୀ ମାଝୀଙ୍କୁ ହରାଇଥିଲେ ଘରର ବଡ଼ ପୁଅ ଭାବେ ତାଙ୍କ ଉପରେ ପଡ଼ିଥିଲା ସମ୍ପୂର୍ଣ୍ଣ ପରିବାରର ଦାୟିତ୍ୱ ତାଙ୍କ ତଳେ ତାଙ୍କର ଜଣେ ଭାଇ ପୂର୍ଣ୍ଣଚନ୍ଦ୍ର ମାଝୀ ଓ ଭଉଣୀ ରାସମଣି ମାଝିଥିଲେ କିଛି ବର୍ଷ ପୂର୍ବେ ଭାଇ ଓ ପିତା ମଧ୍ୟ ଇହଲୀଳା ତ୍ୟାଗ କରିଛନ୍ତି ନିଜ ଗାଁ ଠାରୁ ପାଞ୍ଚ କିଲୋମିଟରର ଦୂର ଝୁମ୍ପୁରାକୁ ସେ ଚାଲି ଚାଲି ଟ୍ୟୁସନ କରି ଘରର ଗୁଜୁରାଣ ମେଣ୍ଟାଉଥିଲେ ଗାଁ ବିଦ୍ୟାଳୟରେ ସପ୍ତମ ପର୍ଯ୍ୟନ୍ତ ପଢ଼ିବା ପରେ ସେ ଝୁମ୍ପୁରା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ିଥିଲେ ଉଣେଇଶହ ସତାଅଶୀ ମସିହାରେ ମାଟ୍ରିକ୍ ପାସ୍ ମଧ୍ୟ କରିଥିଲେ ଏହାପରେ ଆନନ୍ଦପୁର ସରକାରୀ ମହାବିଦ୍ୟାଳୟରେ ଉଣେଇଶହ ନବେ ମସିହାରେ ଯୁକ୍ତ ଦୁଇ କଳାରେ ପାସ୍ କରିଥିଲେ ଏହାପରେ ଉଣେଇଶହ ତେୟାନବେ ମସିହାରେ ଚମ୍ପୁଆ ସ୍ଥିତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ଯୁକ୍ତ ତିନି କଳା ମଧ୍ୟ ପାସ୍ କରିଥିଲେ ଦୁଇ ହଜାର ଏଗାର ମସିହାରେ ସେ ଢେଙ୍କାନାଳ ଆଇନ ମହାବିଦ୍ୟାଳୟରୁ ଏଲ୍ଏଲ୍ ବି ପାସ୍ କରିଥିଲେ କିଛି ଦିନ ପାଇଁ ସେ ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକ ରୂପେ କାର୍ଯ୍ୟ ଆରମ୍ଭ କରିଥିଲେ ପ୍ରଥମେ ନିଜ ଗ୍ରାମ୍ୟ ସମି ସଭ୍ୟ ରୂପେ ଠିଆ ହୋଇ ହାରିଥିଲେ ଏହାପରେ ଉଣେଇଶହ ସତାନବେ ମସିହାରେ ରାଇକଳା ଗ୍ରାମ ପଞ୍ଚାୟତରେ ସରପଞ୍ଚର ପଦବୀ ଜିତି ସେ ଆରମ୍ଭ କରିଥିଲେ ନିଜ ରାଜନୈତିକ କ୍ୟାରିୟର ଓ ଏହାପରେ ସେ ପଛକୁ ଫେରି ଚାହିଁନାହାନ୍ତି ପ୍ରଥମେ ଦୁଇ ହଜାର ମସିହା ଓ ପରେ ଦୁଇ ହଜାର ଚାରି ଓ ଦୁଇ ହଜାର ଉଣେଇଶ ମସିହା ଏବଂ ଏବେ ଦୁଇହଜାର ଚବିଶ ମସିହାରେ ଚତୁର୍ଥ ଥର ପାଇଁ ସଦର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଓ ପରେ ଏବେ ମୁଖ୍ୟମନ୍ତ୍ରୀ ଭାବରେ ସର୍ବସମ୍ମତି କର୍ମେ ବିଜେପି ଦଳ ତରଫରୁ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି ଏହାଛଡ଼ା ସିଏ ବିଜେପି ଦଳର ଉପମୁଖ୍ୟ ସଚେତକ ପବ୍ଲିକ୍ ଆକାଉଣ୍ଟାଣ୍ଟ କମିଟିର ଅଧ୍ୟକ୍ଷ ଓ ବିରୋଧୀ ଦଳର ମୁଖ୍ୟ ସଚେତକ ରୂପେ କାର୍ଯ୍ୟ ତୁଲାଇଥିଲେ